ଆଜ୍ଞା, ଦୀର୍ଘ 25 ବର୍ଷର ଏକ୍ସପିରିଏନ୍ସ ଭିତରେ ମୁଁ ଯେଉଁ କେସ୍ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି ନା, ତା ଆପଣ କେବେ ଶୁଣିଥିବେ ନା ଦେଖିଥିବେ। ଶିବାନା, ଏ ମହାଶୟ ଜଣ କିଏ? ଆରେ, ଇଏ ପରା ଓକିଲ ଜୟନ୍ତ ବାବୁ। ଓକିଲ? ଜଙ୍ଗଲ ଭିତରେ କ'ଣ ଓକିଲାତି କରୁଛନ୍ତି? ସିଏ ଟିକେ ଆଡ଼ପାଗଳା। ତାଙ୍କର ଇଚ୍ଛା ଥିଲା ବଡ଼ ହେଲେ ଗୋଟେ ଭଲ ଓକିଲ ହେବେ। ଭାଗ୍ୟ ସାଥ ଦେଲାନି। ସେଥିପାଇଁ ସେ ଜଙ୍ଗଲକୁ ଆସି ଡେଲି ନିଜକୁ ଓକିଲ ସଜେଇ ଆଉ ଏ ଜଙ୍ଗଲକୁ ଅଦାଲତ ସଜେଇ କୋର୍ଟ କୋର୍ଟ ଖେଳନ୍ତି। ହଁ, ଏମିତି କେମିତି? ଆସ ଆସ ଆ, ବଢ଼ିଆ ମଜା ହବ। ଏଇ ଦର୍ଶକ ଶ୍ରେଣୀରେ ବସ ଆଉ ଦେଖେ କ'ଣ ହଉଛି। ମାଇ ଲର୍ଡ, ମୁଁ ମାନୁଛି ଚୋରି ହେଇଥାଇପାରେ, କିନ୍ତୁ ଏଇ ଚୋରି ଘଟଣା ସହିତ ମୋ କ୍ଲାଏଣ୍ଟର କୌଣସି ସମ୍ପର୍କ ନାହିଁ। ଆଜ୍ଞା। ଆଚ୍ଛା, କେସ୍ଟାକୁ ଟିକେ ଭଲ ମତେ ବୁଝେଇଦେଲ ଜୟନ୍ତ ବାବୁ। ସିଓର ମାଇ ଲର୍ଡ, କିନ୍ତୁ ଏହା ପୂର୍ବରୁ ଯାହାର ଚୋରି ହେଇଛି ତାଙ୍କୁ ଏ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି। ହଁ, ଅନୁମତି ନିଆଗଲା। ହେଁ, ଦିଆଗଲା ଅନୁମତି। ଶିବଦତ୍ତ ବେହେରା ହାଜିର ହୋ। ଶିବଦତ୍ତ ବେହେରା ହାଜିର ହୋ। ଶିବଦତ୍ତ ବେହେରା। ଆଚ୍ଛା, ହଁ ତ ମିଷ୍ଟର ଶିବଦତ୍ତ ବେହେରା, ନମସ୍କାର। ନମସ୍କାର। ଆଚ୍ଛା ଶିବଦତ୍ତ ବାବୁ, ଆଜ୍ଞା। ଅଦାଲତରୁ କହିବେ ଆପଣଙ୍କ ସାଙ୍ଗରେ କ'ଣ ଘଟିଛି? ଆଜ୍ଞା, ମୁଁ କାଲି ଜଙ୍ଗଲକୁ ମଳତ୍ୟାଗ କରି ଗଲାବେଳେ ତାପରେ କ'ଣ ହେଲା? ତାପରେ ମଳତ୍ୟାଗ କଲି, ଆଉ କ'ଣ? ଆରେ ବାବୁ, ସେ କଥା ନୁହଁ। ତାପରେ ତମର ଚୋରି କ'ଣ ହେଲା ସେ କଥା କୁହ। ମଳତ୍ୟାଗ କରି ଗଲା ବେଳକୁ ମଉସା, ତମକୁ ତ ଜମା ଦେଖା ହଉନି। ତମେ କାହିଁ ଏ ଜଙ୍ଗଲ ଆଡେ ଆଉଛ? ଏଇ, ମୋ ହାତରୁ ମୁଦିଟା କାହିଁ? ଆରେ ମଉସା, ତମେ ଏ ଯାଏ ଯାଇନା? ନାଇଁ। ମଉସା, ମୋ ମୁଦି? ମୁଁ କାହିଁ ମୁଦି ଦେଖୁଥିଲି? ଆଉ ତ ଏଠି କେହି ନାହାନ୍ତି, ତମେ ନେଇଛ। ମୁଁ ନେଇନି ରେ ବାପା। ଆଚ୍ଛା, ତା ମାନେ ତମେ ମୋ କ୍ଲାଏଣ୍ଟ ଯିଏକି ଜଣେ ଅନ୍ଧ ଲୋକ, ତାଙ୍କ ଉପରେ ଦୋଷାରୋପ କରୁଛ? ହଁ, ଆଉ ମୁଁ ତ ସେଠି ଆଉ କାହାକୁ ଦେଖିନି, କିନ୍ତୁ ସିଏ ତ ମାନୁନାହାନ୍ତି ଆଉ। Your honour, ଯଦି ମୋ କ୍ଲାଏଣ୍ଟ ଚୋରି କରିନାହିଁ, ତାହେଲେ ସେ ମାନିବ ବା କାହିଁକି? ଅବଜେକ୍ସନ ମିଲର୍ଡ। ମୋ କ୍ଲାଏଣ୍ଟଙ୍କ ସୁନା ମୁଦିଟି ବହୁତ ମୂଲ୍ୟବାନ। ମୋ ଶ୍ୱଶୁର ଘରୁ, ମାନେ ଶିବଦତ୍ତ ବାବୁଙ୍କ ଶ୍ୱଶୁର ଘରୁ ତାଙ୍କୁ ମିଳିଥିଲା। ଆଉ ଆପଣ ତ ଜାଣିଥିବେ ସୁନା ରେଟ୍ କେତେ। ଯଦି ସେ ମୁଦିଟି ନ ମିଳୁଛି, ମୋ ସ୍ତ୍ରୀ, ମୋ ଶାଶୁ ବହେ ଛେଚିବେ। ତା ବୋଲି ଆପଣ କ'ଣ ଜଣେ ଭିନ୍ନକ୍ଷମ ଲୋକଙ୍କ ଉପରେ ଏପରି ଚୋରିର ଅଭିଯୋଗ ଆଣିବେ? ମଉସା, ତମେ ଟିକେ ଷ୍ଟେଜକୁ ଆସିଲ, ମୋର ତମକୁ କିଛି ପଚାରିବାର ଅଛି। ଇଏ କି ପ୍ରକାର ଭାଷା ମାଇଲ? କାଠଗଡ଼ା କୁହ, ଷ୍ଟେଜ ନୁହଁ। ସେ କାଠ ଗଡ଼ାକୁ ଆସ, ଆସ ମଉସା। ମଉସା, ଭଲରେ କହିଦିଅ ମୋ ସୁନା ମୁଦିଟି କୋଉଠି ଅଛି। ମୁଁ ପା ଆପଣଙ୍କୁ ସେଦିନ କହିଥିଲି, ମୁଁ ସେ ସୁନା ମୁଦି ନେଇନି ବୋଲି। ଅବଜେକ୍ସନ ମାଇଲ, ମୋ ସାଥୀ ଓକିଲ ମୋ କ୍ଲାଏଣ୍ଟକୁ ପୁରା ଦୋଷୀ ସାବ୍ୟସ୍ତ କରିସାରିଲେଣି, କିନ୍ତୁ ପ୍ରକୃତ ଦୋଷୀ ତ ଆଉ ଜଣେ। ପ୍ରକୃତ ଦୋଷୀ? ସେଠି ଆଉ କିଏ ଥିଲା କି? ହଁ ଆଜ୍ଞା, ଆଉ ଜଣେ ମୋ ପାଖକୁ ଆସିଥିଲା।